ସବୁବେଳେ କହିଛି ନାରୀ ପଛରେ ରହିଲେ ପୁରୁଷ ସଫଳ ହୁଏ, ନାରୀ ପଛରେ ପଇଲେ ବର୍ବାଦ। କିଛି ନାହିଁ, ସେ କହିବା କଥା ଯେ ସେ କହେ ଆଜି ମୁଁ ତ ବାଙ୍ଗଲୋରରେ 2 ମାସ ଯାଇକି ଥିଲି, 2 ମାସ ଯାଇ ବାଙ୍ଗଲୋରରେ ଥିଲି ତ ଆଉ ମୁଁ ଏବେ ଯଦି ହଠାତ୍ ଘରକୁ ଯିବି ଆମ ଘର ଲୋକ କ'ଣ କହିବେ, ତୁ ମୋତେ ପଇସା ଦେ। ପଇସା ଆକ୍ଚୁଆଲି କ'ଣ ପାଇଁ ଦିଆହେଲାନି ନା ଆମେ ସେଠି ଯେଉଁ କାମ କରିବାକୁ ଯାଇଥିଲୁ ଆମେ ଅଲରେଡ଼ି ଆଡ଼ଭାନ୍ସ ସବୁ ଉଠାଇ ଦେଇଥିଲୁ। ତ ମୁଁ 4 ବର୍ଷ ହେଲା ଯେତେବେଳେ ମୁଁ କାମ ଛାଡ଼ି ଦେଇଥିଲି, ମୁଁ କାମ କରୁନଥିଲି, ତ ସେମାନେ ପଇସା ମୁଁ ଆଡ଼ଭାନ୍ସ ଯାହା ଉଠାଇଥିଲି ସେ ପଇସା ଯୋଗୁଁରୁ ଆମେ ତାକୁ ପଇସା 10,000 ଟଙ୍କା ଦେଇଥିଲେ। ସେ 10,000 ଟଙ୍କାରେ ଆମେ 4 ଜଣ ଟିକେଟ୍ କରିକି ଖାଇବା ପିଇବା ସେଇଥିରେ କରିକି ଆମେ ଏଠିକି ଆସିଲୁ। ଏଠିକି ଆସିଲା ପରେ ସିଏ କହିଲା ଯେ ଆଉ ତୁ କେମିତି କ'ଣ କରିକି ମୋତେ ଟିକେ କେଉଁଠି ତୋ ସାଙ୍ଗସାଥି ସାଙ୍ଗେ କଥା ହେଇକି ରଖିଦେ, ମୁଁ ଏଇନା ହଠାତ୍ ଘରକୁ ଯିବି ମାନେ ମୋ ପାଖରେ ପଇସା ପତ୍ର ନାହିଁ, ଆଉ ତୋ ମାଲିକ ତ କହିଛି ପଇସା ଛାଡ଼ିବ ବୋଲି, ପଇସା ଛାଡ଼ିଲେ ଆଉ 2 ଦିନ 3 ଦିନ ଗଲେ ମୁଁ ଯିବି। ମୁଁ ନାହିଁ, ତୁ ମୋଠୁ ଗୋଟେ କାମ କରେ ଗାଡ଼ି ଭଡ଼ାଟା ନେଇଯା, ଗାଡ଼ି ଭଡ଼ାଟା ନେଇକି ତୁ ଗାଁକୁ ପଳା, ତାପରେ ମୁଁ ତୋ ଫୋନ୍ ପେକୁ ପଇସା ପଠେଇବି। ଏତିକି କହିକି ତ ଆମେ କଥା ଦେଉଛୁ, ତାର ସେ କହିବା କଥା ଯେ ନାଇଁ ତୁ ସମସ୍ତଙ୍କର ଶୁଣୁଛୁ, ଏଇ କଥାଟାକୁ ହ୍ୟାଙ୍ଗଓଭର ହେଇଗଲା ଆଉ ତା ମୁଣ୍ଡକୁ ଗୋଟେ ରିଆକ୍ସନ୍ ରହିଲା। ଆଉ ସେ ବି ଡ୍ରିଙ୍କ ବି କରିଥିଲା ଷ୍ଟେସନରୁ ଓହ୍ଲେଇକି ସେ ସାଙ୍ଗେ ଡ୍ରିଙ୍କ ବି କରିଥିଲା। ହ୍ୟାଙ୍ଗଓଭର ହେଇକି ମୋତେ 2 ଚାପୁଡ଼ା ମାରିଦେଲା। ଆଉ ମୋତେ 2 ଚାପୁଡ଼ା ମାରିଦେଲା, ମୁଁ ଏମିତି ଗାଲକୁ ଧରିକି ଏମିତି ଠିଆ ହେଇଛି, ମୁଁ କହିଲି କଙ୍କିରେ ହଠାତ୍ କ'ଣ ବାଡ଼େଇ ପକଉଛୁ କହିକି ତାର ମୋ ସାଙ୍ଗଟା ବାହାରେ ଠିଆ ହେଇଥିଲା, ମୋ ସାଙ୍ଗ ଭିତରକୁ ଗଲା, କ'ଣ ଭାଇ କ'ଣ ପାଇଁ ବାଡ଼େଇଲ। ଆଉ ଗୋଟେ ପିଲା ଯେଉଁ ଛୋଟ ଛୁଆଟା ପ୍ରିୟା, ସିଏ ବି ମାନେ ଶୋଇଥିଲା, ସେ ଝିଅଟା 17-18 ବର୍ଷର ଝିଅଟା, ସିଏ ବି କହିଲା ଯେ ଆଉ ଭାଇ କ'ଣ ପାଇଁ ବାଡ଼େଇଛ। ମୋ ପୁଅ ବି ମାନେ ଚେତା ଅଛି, ମୋ ପୁଅ ମାନେ କାନ୍ଦି ଉଠିଲା, ମୋ ପୁଅକୁ ଧରିକି ସେ ମୋତେ ବାଡ଼େଇଛି, ମୋ ପୁଅ ପୁରା କାନ୍ଦି ଉଠିଲା କ'ଣ ପାଇଁ ବାଡ଼େଇଲା ବୋଲି। ତାପରେ ମୁଁ କ'ଣ କଲି, ସେଇଦିନ ମୁଁ ମୋ ପୁଅକୁ ତା ହାତରୁ ଛଡ଼େଇକି ନେଇକି ମୁଁ ବସିକି ଆମେ ପିହୁର ମୋର ପିହୁ କହୁଛି ମୁଁ ଆଉ ପାଟି କରନି ହୋଟେଲଟା ପାଟି କରନି, ବାଡ଼େଇଦେଲା ରାଗିକି ବାଡ଼େଇଦେଲା। ସିଏ ବାହାରକୁ ଯେଉଁ ଆସିଲା ଆମେ ଜାଣିନୁ, ସେ ଗେଟ୍ ବାହାରକୁ ଆଇଛି କି ଛାତ ଉପରକୁ ଯାଇଛି, କ'ଣ ହେଇଛି ଆମେ ଏଇଟା ଜାଣିନୁ। କିନ୍ତୁ ଯେତେବେଳେ ମୁଁ ମ୍ୟାନେଜରଙ୍କୁ କହିଲି ଯେ ତୁମେ ଟିକେ କ୍ୟାମେରା ଚେକ୍ କର, ସେ ବାହାରକୁ ଯାଇଛି ନା ଭିତରେ ଅଛି, ତ ମ୍ୟାନେଜର କହିଲେ ଯେ ସେ ଭିତରେ ଅଛି, ବାହାରକୁ ତ ଯିବାର କିଛି ଲୋକେସନ୍ ଦେଖାଉନି, ଭିତରେ ଅଛି, ଏଇଠୁ କ'ଣ ଲୁଚିଥିବ। ମୁଁ ତଥାପି 2 ଥର ଛାତ ଉପରକୁ ଯାଇକି ଖୋଜିଲି, ରୁମ୍ ତ ସମସ୍ତଙ୍କର ବନ୍ଦ ଅଛି, କାହା ରୁମ୍କୁ ମୁଁ କବାଟ ବାଡ଼େଇବି ଡାକିବି ବୋଲି ମୁଁ କାହାକୁ ଡାକିଲିନି। ଏତିକି ହିଁ କଥା, ମୁଁ ଜାଣିନଥିଲି ଯେ ଏମିତି ସିଏ ରୁମ୍ରେ ଆମେ 3 ଜଣ ଥିଲୁ, ପ୍ରିୟା, ପିହୁ ଆଉ ମୁଁ ଆଉ ମୋ ପୁଅ। ସେ ପୁଅ ତାକୁ ଆମେ କହିଥିଲୁ, ସେ ଭାଇଙ୍କ ସାଙ୍ଗରେ କଥା ହେଇଥିଲୁ ଯେ ଭାଇ ଆଉ ତମ ପାଖରେ ଟିକେ ପିଲାଟାକୁ ଆଜି ଶୁଆଇଦେବ ରାତି ଘଡ଼ିଟା, ଆଉ ସକାଳୁ ତ ଆମେ ଯେ ଯୁଆଡ଼େ ପଳେଇବୁ, ଆଉ ମୋ ପାଖରେ ପଇସା ନାହିଁ ଡବଲ ରୁମ୍ ନେବା ପାଇଁ। ହଁ ମାନେ ମୋ ସାଙ୍ଗ 2 ଜଣ ଥିଲେ, 3 ଜଣ ଯାକ ମାନେ ଆମେ ହିଁ ଥିଲୁ, ସିଏ ନଥିଲା ଆମ ସାଙ୍ଗରେ, ସିଏ ଖାଇବା ପିଇବା କରିନଥିଲୁ ନା, ସିଏ ଖାଲି ଖାଇବା ପିଇବା ପାଇଁ ଆମ ସାଙ୍ଗରେ ଥିଲା। ଆଜ୍ଞା सुनले तो आज्ञा आपण मैंने काଣା कहले आमर ये मैडमटा जे ये ओयो होटेल रो पचाड़े गोटे भाई रो डेड बॉडी मिली छे। ओयो विजय रेसिडेंसी देखुन इतर नंबर भी दिया है जगार आउ ई जगार आसिक रोते 3 जन, 3टा लेडीज आउ गोटे पिला आउ से माने चेक इन नहीं करी थाई। आउ सकाळू देखला बेलके बिल्डिंग रो पछफाले डेड बॉडी पड़ी छे। ओयो रेसिडेंसी इटा लेखा है देखुन ओयो विजय रेसिडेंसी, इटा सोम हॉस्पिटल रो पाखे अच्छे, इटा भुवनेश्वर सोम हॉस्पिटल रो पाखे अच्छे ई होटेलटा। और आपण मानकु मुई सबू देखामी विजुअल रोहन देखुन ई जेन खाल वगैरह होइछे ई जगह रे पड़ीथिला से भाईंकर डेड बॉडी। आउ सकाले पुलिस आसी सारिछन आ डेड बॉडी की जगह नहीं सारिछन। ऊपर देखुन 103 नंबर क्वार्टर रे माने रहउतले आउ सीधा जेन ऊपर जेन देखा जाउछ जेन खिड़की अच्छे हे ऊपरले शायद बाहरी करी पलावार बुद्धि करतुले कि गोड़ खसरी गला जे हिटी पड़ले ई जगह रे कि अलगा काणे है जे सेटा पुलिस तदंत रे जना पड़बा। पुलिस आसी सारिछन आउ से मैडम के नहीं सारिछन। आउ एक्चुअली घटना काଣା हेतिबा बाकी लागुछे आपण माने कमेंट माध्यम रे जणुन। इटा
ମାନେ ଜାନି ବୁଝିକରି ତାଙ୍କର ଜୀବନ ଯାଇଛେ କି एक्सीडेंटली तांकर डेथ हो गला। तो सेटा सब इन्वेस्टिगेशन पर जना पड़वा। आउ केन्ता केन्ता घटना माने घटुचे देखुन ओयो होटल के आसुचन टिके निजर शांति रे रहबार लगी कि से जहाँ भी हो आर किंतु लोकंकर जीवन चली जाऊे एंता नहीं हबार कथा। आपण मैंने बुझुन केवे बुझे जदि बुझे बेले आपंकर निजर लाइफ ही भल कर रहबा। आउ एंता लोकंकर कथबार्ता मानिकर जदि होटल के जीवे सेटा पुओ हो कि झील हो दुई जन जी भी हो सेमान को तो एंता असुविधार भोग करवार के पड़वा। हे जेन खालटा जेन देखा होचे ई जगार ही तांकर डेड बॉडीटा पड़ी थिला आ पुलिस उद्धार करी सारे न। केन्दा लागला वीडियोटा कमेंट माध्यम रे जनुन। जय मां समलेई।